ଗେଷ୍ଟ ହେଲ ବା ଆମର ଆଜି ସକାଳୁ ସକାଳୁ ଏ ଆୟୁଷ କାଢ଼ା ଇମ୍ୟୁନିଟି ବୁଷ୍ଟର ଆକୁ ସକାଳୁ ଟିକେ ପିଇଦେଲେ ପୁରା ସତେଜ ଲାଗେ। 90 ଟଙ୍କା ପଡ଼ୁଛି, 1.5 କପ୍ ପାଣି ଦିଆଯାଇଛି, ପାଣି ଫୁଟି ଆସିଲାଣି, ଚାମଚେ ପକେଇଦେବି ସେଥିରୁ। ଆଉ ଟେଷ୍ଟ ପାଇଁ ଏଥିରେ ମହୁ ଚାମଚେ ବି ପକେଇବେ, ମହୁ ଚାମଚେ ପକେଇଲେ ଭାରି ସ୍ୱାଦ ଲାଗିବ ଟିକେ। ଦିନକୁ 2-3 ଥର ପିଇବେ, ପୁରା ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ରହିବ। ଥଣ୍ଡା ସର୍ଦ୍ଦି କାଶ ଯେଉଁ ହେଉଛି ସିଏ ବି ଟିକେ କଣ୍ଟ୍ରୋଲ ରହିବ, କାରଣ କରୋନା ଟାଇମ୍ ନା, କେତେଆଡ଼େ କେତେ ଲୋକଙ୍କ ସହିତ ଆମେ ମିଶୁଛେ। ଏବେ ହେଇଗଲାଣି ଆମର କାଢ଼ା, ଏବେ କାଢ଼ିଦେବା, ଗ୍ୟାସ୍ଟା ବନ୍ଦ କରିଦେବ। ପୁରା ଇମ୍ୟୁନିଟି ବୁଷ୍ଟର ଜୟ ଜଗନ୍ନାଥ। ସାଙ୍ଗମାନେ ଶୁଭ ସକାଳ, ଆଜି ଧାନ କିଆରିରେ ଅଛି, ଆମ ବିଲ ସେପଟେ ଅଛି, ଯିବା ଦେଖିବା। ଏବଂ ବିଲରେ ଦାଦା ହରିକା ସବୁ କାମ କରୁଛନ୍ତି, ସେ ବ୍ଲକ୍ଟି ହେବ। ଆଉ ଧାନ ତ ପାଚିବା ପାଚିବା ସବୁ ହେଲାଣି, ଆମର ହାଇବ୍ରିଡ଼ ଧାନ ଗୁଡ଼ିକ ଯେଉଁ ସବୁ ରୁଆ ହେଇଯାଇଥିଲା, ସିଏ ଆଉ 15-20 ଦିନ ପରେ କଟାକଟି ହେବ ଆଉ। କିଏ ନନା, ଘାସ କାଟୁଛୁ ନା କ'ଣ? ବଢ଼ିଆ ଘାସ ହେଇଛି ଭିତରେ। ବାଇଗଣ ଗଛ ତ ମଲାଣି, ବଡ଼ ବଡ଼ ଘାସ ହେଇଛି, ସବୁ କରିକି ନେଇଯା। ଆଜି ବି ସେମିତି କାଣିଆ ପାଗ, ଖରା ନାହିଁ, ମଝିରେ ଟିକେ ଖରା ଦେଖାଉଛି, ପୁଣି ପାଗ ପୁରା ଯେମିତି କାଣିଆ ମାନ୍ଦାଳିଆ ପାଗ। ପାଣି ପୁରା ନିର୍ମଳ, ବର୍ଷା ତ ନାହିଁ, ଗୋଳିଆ ପାଣି ଥିଲା, ପୁରା ନିର୍ମଳ ପାଣି, ସୁନ୍ଦର ସବୁଜିମା, ଧାନ ବିଲ, ସୁନାର କ୍ଷେତ। ଏଇ ବିଲଟା ଆମର ବଢ଼ିଆ ଧାନ ହେଇଛି। ଏ ବାଟ କୋଉ ବାଟେ ରଖିଛ? ଏ ବାଟେ ଗଳିକି ପଳେଇବି। କାକୁଡ଼ି ସବୁ ଲାଗିଗଲାଣି, ଇଏ ଛୋଟ ଛୋଟ ସବୁ ଗଛ ହେଲାଣି, ସେପଟେ ମଞ୍ଜି ପଡ଼ିବ। ଏ ବର୍ଷ ସବୁ ଡେରି ହେଇଗଲା, ଶୀତକାଳୀନ ଯେଉଁ ପନିପରିବା ସବୁ ବିଲରେ ଲାଗେ, ପ୍ରାୟତଃ 15 ଦିନ ଖଣ୍ଡେ ଡେରି ହେଇଗଲା। ବର୍ଷା ହେଲା, ବିଲ ଶୁଖିଲାନି, ଆଉ ସେ ବିଳମ୍ବରେ ସବୁ ପନିପରିବା ଏବେ ଲାଗୁଛି, ମଞ୍ଜି ବି ପଡ଼ୁଛି। ଏବେ ବହୁତ ମଞ୍ଜି ପଡ଼ିଥିଲା, ବର୍ଷାରେ ସବୁ ମାଡ଼ ଖାଇଗଲା। ଦାଦି କେଉଁ ମଞ୍ଜି ପଡ଼ିବ? ବାଇଗଣ କେଉଁ କିସମ? ଏଇଟା ଆରତୀ 132। ମାନେ ଇଏ କଲର କଣ ଆସିବ ବାଇଗଣ? ମାଟି ପ୍ରସ୍ତୁତ କାର୍ଯ୍ୟ ବର୍ତ୍ତମାନ ଚାଲିଛି ମଞ୍ଜି ପକେଇବା ପାଇଁ। ଆଦିରେ ଆଉ କଣ ପଡିଛି ମାଟିରେ? ସାର ପଡିଛି, ପୁଣି ସାର ପଡିବ। ସାର କେତେଦିନ ହେଲା ପଡିଥିଲା? 2-3 ଦିନ ହେବ। 3 ଦିନ ପୂର୍ବରୁ ସାର ପଡ଼ିଛି। ଆଉ କଦଳୀ ପତ୍ର ହରିକା ଆଣିନା କି?
ପତ୍ର ଆନି ଯଦି ଟାଇମ୍ ହବ ଆଜି ଘୋଡ଼ା ହବ ନ ନାଇଁ କାଲି ସକାଳେ କାଲି ସକାଳେ ଘୋଡ଼େଇ ଦବ ନାଇଁ ମଞ୍ଜି ପକେଇଲାର କେତେ ଦିନ ପରେ ଗଛ ବାହାରେ ପାଞ୍ଚ ଦିନ ବର୍ଷା ଯଦି ନ ହୁଏ ହଁ ବର୍ଷା ହେଲେ କ'ଣ ନହେଲେ କ'ଣ ପାଞ୍ଚ ଦିନ ସେ ବାହାରିବ ଯାହା ହେଲେ ପୁରା ସମାନ ହେଇଗଲାଣି ପ୍ରସ୍ତୁତ ହେଇଗଲା ଦାଦା ନା କ'ଣ ଏବେ ଖାଲି ମଞ୍ଜି ବୁଣା ହବ ଜମି ପ୍ରସ୍ତୁତ ହେଇଗଲାଣି ଦାଦା ଏବେ ପ୍ରଥମେ ସାର ପକେଇବେ ଗ୍ରୋମର ସାର ଅଳ୍ପ ପଡ଼ିବ 50 ଖଣ୍ଡେ ଆଉ ନା କ'ଣ ଏଇଟା ଆରତୀର ଆର 100କୁ କେତେ ଟଙ୍କା କ'ଣ ପଡ଼ୁଛି ଆର ଏଇଟା 10 ଗ୍ରାମକୁ 100 ଟଙ୍କା 10 ଗ୍ରାମକୁ 100 ଟଙ୍କା ଇଏ 132 ନାଇଁ ଏଇଠି ଗୋଟେ ପୋଖରୀଟିଏ ରହିଛି ପାଣି ଫାଣି ମଡ଼େଇବା ପାଇଁ ଆଧିରେ ଭଲ ମାଛ ରୁହନ୍ତି ଏଇ ଗଡ଼ିଶା ସିଙ୍ଗି କଉ କରାଣ୍ଡି ଏଇସବୁ ମାଛ ସବୁ ଏଇ ଗଡ଼ିଆରେ ରୁହନ୍ତି ଆଉ ଓଉ ଗଛ ଗୋଟେ ଉପରେ ରହିଛି ଓଉ ସବୁ ବି ପଡ଼ୁଛି ଏଇ ସେପଟେ ଓଉ ହାତରେ ଏଇଟା କରାହେଇଛି ନା କି ପାଣି ଛିଞ୍ଚିବା ପାଇଁ ଗୋପାଳ ଟିଣାକୁ କଣା କରିକି କରାହେଇଛି ଆଉ ମାଟି ପ୍ରସ୍ତୁତି ହେଲା ତାପରେ ସାର ପଡ଼ିଲା ଗ୍ରୋମର ମଞ୍ଜି ପଡ଼ିଲା ମଞ୍ଜି ପରେ ଏବେ ପାଣି ଦିଆହେଉଛି ପାଣି ଦିଆହେଲା ପରେ ମାଟି ଘୋଡ଼ା ହେବ ଚୁନା ଚୁନା ମାଟି ଦରକାର ବଡ଼ ବଡ଼ ମାଟି ନୁହଁ ପୁରା ଚୁନା ମାଟି ସେଇ ମାଟି ହିଁ ଦିଆଯିବ ମାଟି ପଡ଼ିସାରିଲା ପରେ ଦାନାଦାର ଆଉ DDT ପଡ଼ିବ କାଳେ ପୁପୁଡ଼ି ଫୁପୁଡ଼ି ଲାଗିଯିବେ ମଞ୍ଜି ଖାଇଯିବେ ସେଥିପାଇଁ ପ୍ରୋଟେକ୍ସନ୍ ଦିଆଯିବ ସାଙ୍ଗମାନେ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ ନାହିଁ ସବସ୍କ୍ରାଇବ୍ କରିଦେବେ ଘଣ୍ଟିଟିଏ ବଜାଇବେ ଭିଡ଼ିଓଟିକୁ ଲାଇକ୍ କରିବେ ଅନ୍ୟମାନଙ୍କୁ ସେୟାର କରିବେ ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଜୟ ଜଗନ୍ନାଥ ଧନ୍ୟବାଦ।